କୁହାଯାଏ ଭାଗ୍ୟର ସାଥ ଥିଲେ ଯେତେ ବିପଦ ଆସିଲେ ବି ସେଥିରୁ ଉଦ୍ଧାର ହେବା ସମ୍ଭବ ହୋଇଯାଏ। ହୁଏତ ଏହି ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେୟା ହୋଇଥିଲା। ନହେଲେ କୁହନ୍ତୁ ତ ଏପରି ବିପଦପୂର୍ଣ୍ଣ ଜାଗାରୁ ସୁରକ୍ଷିତ ଭାବେ ଫେରିବା କଣ ସମ୍ଭବ? ଭଲ ଭାବରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏହି ଓଭରଫ୍ଲୋ ବ୍ରିଜ୍ରେ କିପରି ଫସି ରହିଥିଲେ ଏହି ଯୁବକ। ସୂଚନା ମୁତାବକ ତେଲେଙ୍ଗାନା ଅଞ୍ଚଳର ଏହି ବ୍ୟକ୍ତି ଜଣକ ବାଇକ୍ରେ ହିମାୟତ ସାଗରର ଓଭରଫ୍ଲୋ ବ୍ରିଜ୍ ଦେଇ ପାର ହେଉଥିଲେ। ତେବେ ଏହି ବ୍ରିଜ୍ର ଉଭୟ ପାର୍ଶ୍ୱରେ ଯଥେଷ୍ଟ ଷ୍ଟାଫ୍ ଏବଂ ସୁରକ୍ଷା କର୍ମଚାରୀ ରହିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଏହି ବ୍ୟକ୍ତି ଜଣକ ବ୍ରିଜ୍ର ପାର୍ଶ୍ୱକୁ ଚାଲିଯାଇଥିଲେ ଏବଂ ସେଠାରେ ବାଇକ୍ ସହ ନିଜେ ଫସି ଯାଇଥିଲେ। ସେଠାରୁ ବାହାରିବାର ଅନେକ ଚେଷ୍ଟା କରି ମଧ୍ୟ ସେ ବାହାରି ପାରିନଥିଲେ। ଏହାପରେ ସାଇବରବାଦ ପୋଲିସ ସେଠାରେ ପହଞ୍ଚି ତାଙ୍କୁ ସେଠାରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏଥିସହ ତାଙ୍କ ବାଇକ୍କୁ ମଧ୍ୟ ଉଦ୍ଧାର କରିଥିଲେ। ପୋଲିସଙ୍କ ଏପରି କାର୍ଯ୍ୟ ବାସ୍ତବରେ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।